ବିଳାସୀ ପୂଜା କମିଟିର ନୂତନ ଚାନ୍ଦିମେଳ ଆମ ମଙ୍ଗଳାବାଗ ଦୁର୍ଗା ମଣ୍ଡପ ସମ୍ମୁଖରେ ଉପସ୍ଥିତ ହୋଇଛି। ବହୁତ ଉଚ୍ଚ କୋଟିର ନୂତନ ଚାନ୍ଦିମେଳ ପ୍ରସ୍ତୁତ କରାଯାଇଛି ଏବଂ ଆମେ ଏଇଭଳି କଟକର ଯେତିକ ଚାନ୍ଦି ସୁନାର ଆମେମାନେ କମ୍ପିଟିସନ କରୁଛୁ କଟକର ଭାଇଚାରା ହିସାବରେ ତା ମଧ୍ୟରେ ବିଳାସୀ ଭାଇ ଆମ ସାଙ୍ଗରେ ସାଲିମ ହେଲେ। ଆମେ କଟକବାସୀ ସମସ୍ତେ ଏମିତି ଗୋଟେ ଚାନ୍ଦି ମେଢ଼ ପରେ ସୁନା ମେଢ଼ କରିକିନା ତାଠୁ ଉପରକୁ ଗଲେ ଆମ କଟକର ସୁନାମ ରହିବ।